ଗାଈଟିଏ ରହୁଥିଲା। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ତାର ସବୁ ଶାନ୍ତଶିଷ୍ଟ ଥିଲା। ବଉଳାର ଗୋଟିଏ ଛୋଟ ବାଛୁରୀଟିଏ ଥିଲା। ତାକୁ ସେ ବହୁତ ଭଲ ପାଉଥିଲା। ଗାଁର ଥିବା ପଶୁ ଓ ଗାଁ ଲୋକମାନେ ତାକୁ ବହୁତ ଭଲ ପାଉଥିଲେ। ସେ ଅନ୍ୟ ପଶୁମାନଙ୍କ ସହିତ ସ୍ନେହ ଆଦରରେ ରହୁଥିଲା। କଥା ବଉଳା ପାଖ ଜଙ୍ଗଲକୁ ଚରିବାକୁ ଯାଇଥିଲା। ସେ ଚରୁ ଚରୁ ଘଞ୍ଚ ଜଙ୍ଗଲ ଭିତରକୁ ପଳାଇଗଲା। ସେଠାରେ ସେ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲା। ବାଘଟି ବଉଳାକୁ ଖାଇବାକୁ ଯାଉଥିବା ବେଳେ ବଉଳା ବାଘକୁ କାକୁତି ମିନତି ହୋଇ କହିଲା, ବାଘ ଭାଇ, ମତେ ଛାଡ଼ିଦିଅ। ମୋର ଗୋଟେ କଅଁଳା ବାଛୁରୀଟିଏ ଅଛି। ସେ ଏବେ ମୋ ବାଟ ଚାହିଁ ବସିଥିବ। ମୁଁ ଘରକୁ ଯାଇ ତାକୁ କ୍ଷୀର ଦେଇ ବୁଝେଇ ଫେରି ଆସିବି। ଆଉ ତୁମେ ମତେ ଖାଇବ। ବଉଳା କଥା ଶୁଣି ବାଘ ହସିଲା ଆଉ କହିଲା, ମତେ କଣ ବୋକା ଭାବିଲୁ? ତାହାର କଣ ଜୀବନ ପ୍ରତି ଲୋଭ ନାହିଁ? ଖାଇଥିବା ଶିକାରକୁ ଛାଡ଼ିବି ନାହିଁ। ବଉଳା କିନ୍ତୁ ବହୁତ ମିନତି କଲା ଏବଂ କହିଲା, ବାଘ ଭାଇ, ମୁଁ ତୁମକୁ କଥା ଦଉଛି, ମୁଁ ଥରେ ଖାଲି ତାକୁ ଗେଲ କରି ମନ ଭରି କ୍ଷୀର ଦେବି। ତାପରେ ମୁଁ ନିଶ୍ଚୟ ତୁମର ଭଜନ ହେବି। ଏହା ଶୁଣି ବାଘ ତାକୁ ଛାଡ଼ିଦେଲା। ବଉଳା ସଙ୍ଗେ ସଙ୍ଗେ ଦୌଡ଼ି ତା ଛୁଆ ପାଖକୁ ଗଲା। ତାକୁ ପେଟ ଭରି କ୍ଷୀର ଖୁଆଇଲା ଓ ବହୁତ ଗେଲ କଲା। ସେ ତାର ଛୁଆ ବାଛୁରୀକୁ କହିଲା, ତୁ କାହାର କ୍ଷତି କରିବୁନି, ସମସ୍ତଙ୍କ ସହିତ ମିଳିମିଶି ରହିବୁ। ଏହା କହି ବଉଳା ବାଘର ଗୁମ୍ଫା ପାଖକୁ ଗଲା। ବଉଳାକୁ ବାଘ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ବଉଳା ତାର ସତ୍ୟ ରଖିଥିବାରୁ ବାଘ ତାକୁ ଛାଡ଼ିଦେଲା। ଏହି ଗପରୁ ଜାଣିବାକୁ ପାଇଲେ ଆମେ ସତ ବଳରେ ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚି ହୁଏ।